Hi friends, welcome to my channel. ଯେମିତି ପୃଥିବୀରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଦୂରତାକୁ ମାପିବା ପାଇଁ କିଲୋମିଟର ଆଜ୍ ଏ ୟୁନିଟ୍ ଭାବେ ବ୍ୟବହାର କରାଯାଏ, ସେମିତି ୟୁନିଭର୍ସରେ ବା ବ୍ରହ୍ମାଣ୍ଡରେ ଗୋଟିଏ ଅବଜେକ୍ଟରୁ ଅନ୍ୟ ଅବଜେକ୍ଟର ଡିଷ୍ଟାନ୍ସ ବା ଦୂରତାକୁ ମେଜର କରିବା ପାଇଁ କେତେକ ୟୁନିଟ୍ର ବ୍ୟବହାର କରାଯାଏ। ଏହା ବିଷୟରେ ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଫାଷ୍ଟ, ଆଷ୍ଟ୍ରୋନୋମିକାଲ ୟୁନିଟ୍। ଏହା ପୃଥିବୀ ଏବଂ ସୂର୍ଯ୍ୟର ଦୂରତା, ହାରାହାରି ଦୂରତାକୁ ମାପିବା ପାଇଁ ବ୍ୟବହାର କରାଯାଏ, ଯାହାର ପରିମାଣ ହେଉଛି 1.5 into 10 to the power 8 kilometer। ଯେହେତୁ ପୃଥିବୀ ସୂର୍ଯ୍ୟ ଚାରିପଟେ ଏଲିପ୍ଟିକାଲ କକ୍ଷପଥରେ ଘୁରୁଥାଏ, ତେଣୁ ଏଠି ପେରିହିଲିୟନ୍ ଏବଂ ଏପିହିଲିୟନର କଥା ଆସେ। କେଉଁଠି ପୃଥିବୀ ସୂର୍ଯ୍ୟର ପାଖାପାଖି ହେଇଯାଏ ତ କେଉଁଠି ଅଧିକ ଦୂରକୁ ଚାଲିଯାଏ। ତେଣୁ ଏଠି ଆଭରେଜ ୟୁନିଟ୍କୁ ମାପିବା ପାଇଁ, ଆଭରେଜ ଡିଷ୍ଟାନ୍ସକୁ ମାପିବା ପାଇଁ ଆଷ୍ଟ୍ରୋନୋମିକାଲ ୟୁନିଟ୍ ୟୁଜ୍ କରାଯାଏ ବା ବ୍ୟବହାର କରାଯାଏ। ସେକେଣ୍ଡ ଆମେ ଦେଖିବା ଲାଇଟ୍ ଇୟର୍, ଯାହାକୁ ଆପଣ ପ୍ରକାଶ ବର୍ଷ ବୋଲି କହିଥାନ୍ତି। ଛୋଟବେଳୁ ଆମେ ପଢ଼ି ଆସିଛେ ବହିରେ, ପ୍ରାୟ ପଞ୍ଚମ କ୍ଲାସ୍ରୁ, ଯେ ଲାଇଟ୍ ଇୟର୍ ବା ପ୍ରକାଶ ବର୍ଷ, ଏହାର ଅର୍ଥ ହେଉଛି ଗୋଟିଏ ବର୍ଷରେ ସନଲାଇଟ୍ ଯେତିକି ଦୂରତା ଅତିକ୍ରମ କରିଥାଏ, ତାହାକୁ ଗୋଟେ ପ୍ରକାଶ ବର୍ଷ ବୋଲି କୁହାଯାଏ। Every day, every time, every minute universe expand କରୁଛି, ବିସ୍ତୃତ ହେଉଛି। ତେଣୁ ୟୁନିଭର୍ସରେ ଗୋଟିଏ ଅବଜେକ୍ଟରୁ ଅନ୍ୟ ଅବଜେକ୍ଟ, ଯେମିତିକି ଆମେ କହିପାରିବା comets, asteroid, star, planet, galaxy, ତ ଏମାନଙ୍କ ଭିତରେ ଡିଷ୍ଟାନ୍ସ ବା ଦୂରତାକୁ ମେଜର କରିବା ପାଇଁ ଲାଇଟ୍ ଇୟର୍କୁ ୟୁନିଟ୍ ଭାବେ ବ୍ୟବହାର କରାଯାଏ। ଥାର୍ଡ଼ ଆମେ ଦେଖିବା ପାର୍ସେକ୍। ପାର୍ସେକ୍ କହିଲେ 3.26 light year। ଗୋଟିଏ ପ୍ରକାଶ ବର୍ଷ ସହିତ 3.26କୁ ମଲ୍ଟିପ୍ଲାଏ କଲେ ଯେତିକି ରେଜଲ୍ଟ ଆସିବ, ତାକୁ ଆମେ ପାର୍ସେକ୍ କହିପାରିବା। ଏହା ମଧ୍ୟ ୟୁନିଭର୍ସରେ ଡିଷ୍ଟାନ୍ସ ମେଜର କରିବା ପାଇଁ ୟୁଜ୍ କରାଯାଏ। ଫୋର୍ଥ ଆମେ ଦେଖିବା ବ୍ରହ୍ମାଣ୍ଡ ବର୍ଷ। ଯେମିତି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତ ସେମିତି ସନ୍ ଗ୍ୟାଲେକ୍ସିର ଚାରିପଟେ ପରିକ୍ରମା କରୁଛି। ସନ୍ର ସ୍ପିଡ୍ ହେଉଛି 250 kilometer per second। ଏହି ହିସାବରେ ଯଦି ସନ୍ ଗୋଟିଏ ଥର ପରିକ୍ରମା କରେ ଗ୍ୟାଲେକ୍ସିର ଚାରିପଟେ, ତାକୁ 25 କୋଟି ବର୍ଷ ସମୟ ଲାଗିଥାଏ। ଏହାକୁ ହିଁ ବ୍ରହ୍ମାଣ୍ଡ ବର୍ଷ ବୋଲି କୁହାଯାଏ।